ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇବି ଅକ୍ଷୟ ତୃତୀୟାର କିଛି ସରଳ ବିଧି, କାହିଁକି ଆମେମାନେ ଅକ୍ଷୟ ତୃତୀୟାର ପୂଜା କରିବା ଏବଂ କିପରି କରିବା, ଅକ୍ଷୟ ତୃତୀୟାର ପୂଜା କରିବା ଦ୍ୱାରା ଆମକୁ କେଉଁ ଲାଭ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟା ଯାହାକି ଅକ୍ଷୟ ହୋଇ ରହିବ। ଅକ୍ଷୟ ତୃତୀୟାର ସଠିକ୍ ଭାବରେ ପୂଜାର୍ଚ୍ଚନା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ତା ସହିତ ଆପଣଙ୍କ ଘରେ ଧନ ଏବଂ ଅନ୍ନର କେବେ କମି ହେବ ନାହିଁ। ଯେଉଁମାନେ ମା ଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାୟୀ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଅକ୍ଷୟ ତୃତୀୟାର ଭଲ ଭାବରେ ପୂଜାର୍ଚ୍ଚନା କରିବା ଉଚିତ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଧନତେରସ ଦିନ ମା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କୁ ପୂଜାର୍ଚ୍ଚନା କରନ୍ତି, ଠିକ୍ ସେହିପରି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କ ସହିତ କୁବେର ଦେବତାଙ୍କର ମଧ୍ୟ ଏହି ଅକ୍ଷୟ ତୃତୀୟା ଦିନ ପୂଜା କରିବେ। ଏହାକୁ କରିବା ଦ୍ୱାରା ଆପଣଙ୍କ ଘରେ ଧନ, ସମ୍ପତ୍ତି, ସୁଖ, ଐଶ୍ୱର୍ଯ୍ୟର କେବେ ମଧ୍ୟ ଅଭାବ ରହିବନି। ଦର୍ଶକ ବନ୍ଧୁ, ଭିଡ଼ିଓର ଆଗରେ ମୁଁ ଆପଣମାନଙ୍କୁ ଅକ୍ଷୟ ତୃତୀୟାର କିଛି ନିୟମ ବତାଇବା ପାଇଁ ଯାଉଛି। ଯଦି ଆପଣମାନେ ଅକ୍ଷୟ ତୃତୀୟାର ସଠିକ୍ ବିଧିବିଧାନ ଜାଣିବେ ନାହିଁ, ତେବେ ଆପଣଙ୍କୁ ସେଥିରୁ କୌଣସି ବି ଶୁଭ ଫଳ ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଏହି ପୂଜାଟିକୁ ସଠିକ୍ ଭାବରେ କରିବା ଦ୍ୱାରା ଆପଣମାନେ ଲକ୍ଷ୍ୟ କରିବେ, ଏହି 2025 ଅକ୍ଷୟ ତୃତୀୟା ଠାରୁ ଆପଣଙ୍କର 2026 ମସିହା ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ଆପଣଙ୍କ ଘର ପରିବାରରେ କେତେ ମାତ୍ରାରେ ଉନ୍ନତି ହେଉଛି। ପୂର୍ବ ଅପେକ୍ଷା ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ପାଇଁ ଲାଗିବ, ଯଦି ଆପଣମାନେ ଅକ୍ଷୟ ତୃତୀୟାର ସଠିକ୍ ବିଧିବିଧାନ ଦ୍ୱାରା ଏହି ପୂଜାଟିକୁ ସମ୍ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ବ୍ରତର ସଠିକ୍ ବିଧିବିଧାନ କ'ଣ ଏବଂ ଆପଣମାନେ କିପରି ପାଳନ କରିବେ। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ପୂଜାଟି ଏତେ ସରଳ ଅଟେ ଯେ ଯେକୌଣସି ମହିଳା ମଧ୍ୟ ଏହି ପୂଜାଟିକୁ ଖୁବ୍ ସହଜରେ କରିପାରିବେ ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ଭାବରେ ନିଜ ଘରେ ବାସ କରାଇ ପାରିବେ। ଦର୍ଶକ ବନ୍ଧୁ, ଏପ୍ରିଲ 30 ତାରିଖ ବୁଧବାର ଦିନ 2ଟା ପୂର୍ବରୁ ଅକ୍ଷୟ ତୃତୀୟାର ତିଥି ସରିଯାଉଛି। ଯେହେତୁ ବୁଧବାର ଦିନ ସକାଳ ସମୟରେ ଅକ୍ଷୟ ତୃତୀୟାର ତିଥିଟି ପଡ଼ୁଛି, ଏହି ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ବୁଧବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବେ। ଏହାପରେ ଆପଣମାନେ ସ୍ନାନ ଆଦି କାର୍ଯ୍ୟକୁ ସମ୍ପନ୍ନ କରିସାରି ନିଜର ଠାକୁର ଘରକୁ ଭଲ ଭାବରେ ସଫାସୁତୁରା କରିଦେବେ ଏବଂ ନିଜ ଠାକୁରଙ୍କର ଭଲ ଭାବରେ ପୂଜାର୍ଚ୍ଚନା କରିବେ। ଏହାପରେ ଆପଣମାନେ ଅକ୍ଷୟ ତୃତୀୟା ଦିନ ନିଜ ଘରେ ଅଟା, ଚିନି, ଚାଉଳ, ଏପରିକି ସୁନା ମଧ୍ୟ ଆଣିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ କେବେ ମଧ୍ୟ ଧନ ଏବଂ ଅନ୍ନର କମି ହେବ ନାହିଁ। ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ କ'ଣ କରିବେ ନା, ଆପଣ ଗାଈର କ୍ଷୀରରେ କ୍ଷୀରିକୁ ପ୍ରସ୍ତୁତ କରିବେ। ଶୁଦ୍ଧ ଗାଈ କ୍ଷୀରରେ ଆପଣମାନେ ଚାଉଳ କ୍ଷୀରି ପ୍ରସ୍ତୁତ କରିବେ। କିନ୍ତୁ ଯଦି ଆପଣଙ୍କୁ ଗାଈଙ୍କ କ୍ଷୀର ମିଳୁନାହିଁ, ଆପଣମାନେ ପ୍ୟାକେଟ୍ କ୍ଷୀରରେ ମଧ୍ୟ କ୍ଷୀରି ପ୍ରସ୍ତୁତ କରିପାରିବେ। ଦର୍ଶକ ବନ୍ଧୁ, କ୍ଷୀରିକୁ ପ୍ରସ୍ତୁତ କରିବା ସମୟରେ ଆପଣମାନେ ନିଜ ମନରେ ଗୋଟିଏ କଥାର ଧ୍ୟାନ ରଖିବେ, ଯେମିତି ଆପଣଙ୍କ ମନ ସେହି ସମୟରେ ସ୍ୱଚ୍ଛ ରହିଥିବା ଦରକାର। ତା ସହିତ ମନେ ମନେ ଏହା ମଧ୍ୟ ସ୍ମରଣ କରିବେ ଯେ ମା ଲକ୍ଷ୍ମୀ ମୋ ଘରକୁ ଆସିବା ପରେ ଏହି କ୍ଷୀରିକୁ ପ୍ରସାଦ ରୂପରେ ଗ୍ରହଣ କରିବେ। ଆପଣଙ୍କ ମନରେ ଏମିତି ଭାବନା ରଖି ଆପଣ ସେହି କ୍ଷୀରିକୁ ପ୍ରସ୍ତୁତ କରିବେ। ଯେଉଁମାନେ ବିବାହିତ ମହିଳା ଅଛନ୍ତି, ସେମାନେ ଭଲ ଭାବରେ ସାଜଶୃଙ୍ଗାର ହେବେ ଏବଂ ପାଦରେ ଅଳତା, ମଥାରେ ସିନ୍ଦୁର ଏବଂ ନାଲି ଶାଢ଼ୀ ପରିଧାନ କରିବେ। ଆପଣମାନେ ଚାହିଁଲେ ଅଳଙ୍କାର ମଧ୍ୟ ପିନ୍ଧିପାରନ୍ତି। ଏହାପରେ ଆପଣମାନେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଚଉକି ପକାଇବେ। ଆପଣମାନେ ପୂର୍ବରୁ ତାହାକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇଦେବେ। ଏହାପରେ ଆପଣମାନେ ଗୋଟିଏ ପୂର୍ଣ୍ଣ କୁମ୍ଭ ବାଢ଼ିବେ, ଯାହାଦ୍ୱାରା ଗଣେଶଙ୍କର ଆମେମାନେ ଆବାହନ କରିଥାଉ। ଏହାର ଶୁଭ ଫଳ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ମିଳିଯାଇଥାଏ। ଏହାପରେ ଆପଣମାନେ ମା ଲକ୍ଷ୍ମୀ, ନାରାୟଣ, କୁବେର ଦେବତାଙ୍କର ଗୋଟିଏ ଗୋଟିଏ ଫଟୋ ସେହି ଚଉକି ଉପରେ ରଖିବେ। ଏହାପରେ ଆପଣମାନେ ମା ଲକ୍ଷ୍ମୀଙ୍କୁ ଭଲ ଭାବରେ ସ୍ନାନ କରାଇ ସିନ୍ଦୁର ଲଗାଇବେ। ଏହାପରେ ତୁଳସୀ, ବେଲପତ୍ର, ଅଁଳା ପତ୍ର ମଧ୍ୟ ଚଢ଼ାଇ କରି ତାଙ୍କୁ ଭଲ ଭାବରେ ପୂଜାର୍ଚ୍ଚନା କରିବେ। ଏହାପରେ ଆପଣମାନେ ଆପଣଙ୍କ ନିକଟରେ ଯାହା ବି କିଛି ଧୂପ, ଦୀପ, ନୈବେଦ୍ୟ ଅଛି, ସେଥିରେ ଭଲ ଭାବରେ ସମସ୍ତଙ୍କର ପୂଜାର୍ଚ୍ଚନା କରିବେ। ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ ମା ଲକ୍ଷ୍ମୀଙ୍କ ପାଇଁ ସ୍ୱସ୍ତିକର ଗୋଟିଏ ମାଳା ଆଣିବେ, ଯେମିତି ସେହି ସ୍ୱସ୍ତିକର ମାଳାରେ 108ଟି ଗଣ୍ଠି ଥିବ। ଏହାପରେ ସେହି ସ୍ୱସ୍ତିକକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇଦେବେ। ଏହାପରେ ଆପଣମାନେ "ଓମ୍ ଲକ୍ଷ୍ମୀ ନାରାୟଣ ନମଃ" ଏହି ମନ୍ତ୍ରକୁ ବାରମ୍ବାର ମନରେ ସ୍ମରଣ କରିବେ ଏବଂ ଆପଣମାନେ ମା ଲକ୍ଷ୍ମୀଙ୍କ ପାଇଁ ଯେଉଁ କ୍ଷୀରିକୁ ପ୍ରସ୍ତୁତ କରିଥିବେ, ତାହାକୁ ଆପଣମାନେ ରୂପା ଗିନାରେ ପ୍ରସାଦ ଲଗାଇବେ ଏବଂ ଯେଉଁ ସ୍ଥାନରେ ଆପଣମାନେ ଦୀପ ପ୍ରଜ୍ୱଳନ କରିବେ, ସେହି ସ୍ଥାନକୁ ମଧ୍ୟ ଭଲ ଭାବରେ ସଫା କରି ଗଙ୍ଗାଜଳ ଛିଞ୍ଚନ କରିଥିବେ। ଏବଂ ଏହାପରେ ମା ଲକ୍ଷ୍ମୀଙ୍କ ନିକଟରେ ସାତୋଟି ପଦ୍ମଫୁଲ ଅର୍ପଣ କରିବେ। ଏହାପରେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ତୁଳସୀ ମଧ୍ୟ ଅର୍ପଣ କରିବେ। ଆପଣମାନେ ଧ୍ୟାନ ରଖିବେ ଯେ ଗୋଲାପ ଜଳକୁ ନିଶ୍ଚିତ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ, ଯାହାକି ଏହି ଗୋଲାପ ଜଳଟି ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ଖୁବ୍ ସହଜରେ ମିଳିଯାଇଥାଏ। ଆପଣମାନେ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ହେଲେ ଗୋଲାପ ଜଳ ସହିତ ହଳଦୀକୁ ମିଶାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଏହାପରେ ଆପଣମାନେ ମା ଲକ୍ଷ୍ମୀଙ୍କ ନିକଟରେ ଯେଉଁ ଦୀପକୁ ପ୍ରଜ୍ୱଳନ କରିଥିବେ, ସେହି ଦୀପରେ ତିନୋଟି ଅଳେଇଚ ପକାଇ ଦେବେ ଏବଂ ସେହି ଦୀପର ମୁଖଟିକୁ ଉତ୍ତର ଦିଗକୁ ରଖିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ଧନ ଆସିବାର ସମସ୍ତ ମାର୍ଗ ଖୋଲି ଯାଇଥାଏ। ଦର୍ଶକ ବନ୍ଧୁ, ଏପରି କରିସାରିବା ପରେ ଆପଣମାନେ କନକଧାରା ସ୍ତୋତ୍ରମ କିମ୍ବା ଶ୍ରୀ ସୂକ୍ତମର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଏହା ପରିବର୍ତ୍ତେ ଆପଣମାନେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ସ୍ୱସ୍ତିକରେ 108 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ, ଯେତେବେଳେ ଆପଣଙ୍କ ଘରେ ମା ଲକ୍ଷ୍ମୀ ନାରାୟଣଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସେତେବେଳେ ଆପଣମାନେ ନିଜ ଘରର ଚତୁଃପାର୍ଶ୍ୱକୁ ଭଲ ଭାବରେ ସଫାସୁତୁରା କରିଦେବେ। ତା ସହିତ ଘର ପରିବେଶକୁ ମଧ୍ୟ ସ୍ୱଚ୍ଛତା ରଖିବେ ଏବଂ ଘରେ କଳି ଝଗଡ଼ା କରିବେ ନାହିଁ ଏବଂ ମୁଖ୍ୟ ଦ୍ୱାରର ମଧ୍ୟ ଭଲ ଭାବରେ ପୂଜାର୍ଚ୍ଚନା କରିବେ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ଆପଣଙ୍କ ଘର ଉପରେ ସଦାସର୍ବଦା ରହିବ। ଆପଣମାନେ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ସ୍ୱସ୍ତିକ ଅଙ୍କନ କରିବେ। ଏପରି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏହି ପୂଜାଟିକୁ ବହୁତ ଭଲ ଭାବରେ କରିସାରିବା ପରେ ନିଜ ଘରର ଚତୁଃପାର୍ଶ୍ୱରେ ଆଳତି ବୁଲାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅକ୍ଷୟ ତୃତୀୟା ଦିନର କିଛି ସରଳ ବିଧିବିଧାନ ସହିତ ପୂଜା କରିବା ଦ୍ୱାରା ଆପଣଙ୍କର ଶୁଭ ସମୟ ଆସିଯିବ ଏବଂ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ଧନର ମଧ୍ୟ ପ୍ରାପ୍ତି ହେବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଗୋଟିଏ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ "ଜୟ ମା ଲକ୍ଷ୍ମୀ" ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।